ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଲାଣି 6:30। ମୁଁ ଠିକି ଲାଟିନ୍ ଯାଇକି ଆସିଲିଣି, ତ ସେ ବି ଲାଟିନ୍ ଯାଇକି ଆସିଲାଣି, ତ ଆମେ ବାହାରିଲେ ଯିବୁ। ତ ଏବେ ଦେଖନ୍ତୁ, ଏବେ ଉଠିଯାଇଛି, ଚୁଟି ବି ଏପଟ ସେପଟ ଯାଇଛି। ଚାଲନ୍ତୁ ଦେଖେଇଦେବି ଆମ ଛୋଟ ବାରିଟା, ବଗିଚାଟା କେମିତି କ'ଣ କରାହେଇଛି। ନାନୀ ସେପଟେ ଶାଗ ଦେଉଛି, ଦେଖେଇ ଦେଉଛି। ଏଇଟା ଆମ ଘର, କାଟୁଛୁ କି? ଶାଗଟା ଟିକେ ଦେଖେଇଦେବି। ଆମର ଶାଗ ଏ ବାଟେ ମୋ ନାନୀ କାଟୁଛି। ଆଉ କିଛି ଲଗା ହେଇନି କି? ବାଇଗଣ ହେଇନି, ଟମାଟୋ ଶୋଇ ପଡ଼ିଲା ନା? ଏଇଟା ଶାଗ ଗଛ, ବାଇଗଣ ହେଇଛି, ଦବୁ ତ ବାଇଗଣ। ପେନ୍ଥି ବାଇଗଣ ନା ନାହିଁ? ପେନ୍ଥି ବାଇଗଣ କେତେ କେତେ ବାଇଗଣ ତାଙ୍କର। ଏଇଟା ଆମ ଲଙ୍କା ହେଇଛି, ଲଙ୍କା ଗୁଡ଼ାକ ଲଙ୍କା ଦୁଇଟା ଦେଇଥା। ଆଉ ଏଇଟା ଆମର କଖାରୁ ଗଛ, ଏଇଟା ଲେମ୍ବୁ ଗଛ, ଏଇପଟଟା ଆମର ଅଙ୍ଗୁର ଗଛ। ଆମର କେତେ ସାରା ଫୁଲ ଗଛ, ଏଇଟା ଆମର ଗୋଲାପ ଗଛ, ଆଉ ଏଇଟା ବି ଲେମ୍ବୁ ଗଛ, ଏଇଟା ଆମ୍ବ। ଆମ୍ବ ବଳ ଆସିଥିଲା ପରା କହିଲୁ କାଇଁ? ଏଇଥିରେ ଆମ୍ବ, ହଁ ଏଇଟା କଲମି ନା ନାନୀ? ଗେରା ଲେମ୍ବୁ, ଆମେ କିଛି ବୁଝିପାରୁନି। ଛୋଟିଆ ଛୋଟା ଯେଉଁ ଲେମ୍ବୁ, ଲେମ୍ବୁ ଆସିଛି, ଲେମ୍ବୁ ଆସିଛି। ଏଇଠି ବି ଆମର ଅଛି ଗଛ, ଆମର କେତେ ଗଛ, ଫୁଲ ଗଛ। ତ ଯେଉଁ କରୁଛନ୍ତି ବାହାରେ ଜଲ୍ଦି, ଦାନ୍ତ ଘଷିବିନି, କାଠିଟେ ଦେଲେ ଆଉ ଯେଉଁ ଝୁଡ଼ୁଙ୍ଗ ଗଛରା ହେଇଥିଲା, ଚାଲନ୍ତୁ ଦେଖେଇଦେବି ଆମ ଘର। ଏଇଟା ଦେଖନ୍ତୁ ଆମ ଘର କ'ଣ, ଏପଟେ ଦେଖନ୍ତୁ ଆମର ସବୁ ଗଛ ଲାଗିଛି, ଫୁଲ ଗଛ, ଏଇଠି ବି ଗୋଲାପ ଗଛ, ଏଗୁଡ଼ାକ ସବୁ ଗେଣ୍ଡୁ। ଏଇ ରୁମ୍ରେ ସବୁ ଛୁଆମାନେ ଶୋଇଛନ୍ତି, ଆଉ ଏଇଠି ଆମ ହାପିସ୍ ବସିଛି। ଏଇଟା ଆମର ଗୋଟେ ରୁମ୍, ଇଏ ଅଛନ୍ତି, ଏଇଟା ବି ଗୋଟେ ରୁମ୍। ମାନେ ସେପଟେ ଶାଗ କରୁଛି ମୋ ପାଇଁ, ତ ଆମେ ଯିବୁ ଏଇନେ ବାହାରିକି, ରହୁଛି ଗଲା ଟାଇମ୍ରେ ଦେଖା ହବ, ବାଏ ବାଏ। ହ୍ୟାଲୋ ଗାଇଜ୍, ଏବେ ମୁଁ ବାହାରିଲି ରେଡ଼ି ହେଇଗଲି, ତ ଏଇଠି ସମସ୍ତେ ବସିଛନ୍ତି, ଦେଖନ୍ତୁ ଚୁଲି ପାଖରେ ଚାହା ଚାହା ପିଉଛନ୍ତି। ଏଇଟା ଆମ ପୁଚିଟା, ପୁଚି ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେ, ହାଇ ହାଇ। ଏଇଟା ସବୁ ଅଛନ୍ତି, ତ ଏବେ ମୁଁ ଯିବି, ଇଏ ବି ବାହାରି ସାରିଲେଣି। ଚାଲ ରେ ଯିବା, ଚାହା ବେଲାକୁ ଦେଖନ୍ତୁ। ଆମେ ବାହାରି ସାରିଲୁ ନା, ଇଏ ପାଣି ପିଉଛନ୍ତି। ହାଇ କରୁନ ମୋ ବ୍ଲଗରେ, ଆସୁଛ କି ନାହିଁ? ହଉ ଆମେ ଏବେ ଯାଉଛୁ, ଦେଖେଇବି ଗଲା ଟାଇମ୍ରେ, ବାଏ ବାଏ। ଏଇଟା ଆମର ପୁତୁଲୁ ବାବୁ, ହାଇ କରୁଛୁ ନାହିଁ? ଏଇଟା ସବୁ ଆମର ଏଞ୍ଚିଡ଼ି ପାଞ୍ଚିଡ଼ି ସବୁ, ଏଇପଟେ ଅଛି ପୁଚିଟା, ତାଲା ପକେଇଲା ବା। ତ ଆମେ ଏବେ ଅଲରେଡି ରେଡ଼ି ହେଇସାରିଛୁ, ଯିବୁ ଏଇନେ, ପଇସା ନାହିଁ ନା କୌଣସି ଛୁଆକୁ ଦେବା ପାଇଁ, ମାନେ ଏଇଟା ବ୍ଲଗରେ ବି କହିବା ଦରକାର। ହଉ ଚାଲ ଆସ, ଆସଲ ଏ ହାପି ହୋଲି କରିପାରିଲେ, ହାଇ କରିଦେ ନା, ହାଇ କରିଛୁ ମୁଁ। ଆଜି ଆମର ହୋଲିଟା ପାଖରେ,
ଆମେ ଯାଉଛୁ ଆମେ ଘରେ ବି ଖେଳି ପାରିବୁନି ଗଲେ ଲେଟ୍ ହବ ନା କୋଉଠି ଖେଳି ପାରିବୁନି ତମେ ଗଲା ବେଳକୁ ସାତଟା ଅନ୍ୟ ସମସ୍ତ ଆମକୁ ବ୍ୟାଗ ଧରିକି ଆସିଛି ଆମେ ଏବେ ବାହାରିଲୁ ଘରକୁ ଯିବୁ ଏଇଟା ମୋ ସାନ ଭାଇ ଆମେ ଯାଉଛୁ ଏଇନେ ବାଏ ବାଏ ଯାଉଛୁ ବ୍ୟାଗଟା ଉଡ଼େଇ ଦେଲ ନା ହେଟା ନାଇଁ ଆଇ ତ ଆମ ଝିଅକୁ ଦେଇଦିଏ 20 ଟଙ୍କା ଥିବ କାଳେ ଏବେ ଆମେ ଘରୁ ବାହାରିଲୁ ତ ଯାଉଛୁ କିଏ ଫୋନ୍ କରିଥିଲା କ'ଣ କହିଲା ସମଲପୁରୀ କ'ଣ ଖାଇଥାନ୍ତା ଭୋକ ଲାଗିଲାନ ଆଗରେ ଅଛି ଦୋକାନ ନା କ'ଣ ହୋଲି ପାଇଁ ତ ସବୁ ବନ୍ଦ ହଁ ଦେଖନ୍ତୁ ଗାଇଜ୍ ଏଇଟା ହେଉଛି ସମଲପୁରୀ ତ ଆମେ ସମଲାଟେ ପହଞ୍ଚୁଛୁ ତ ଦୋକାନ ହୋଲି ପାଇଁ କିଛି ଦୋକାନ ଖୋଲା ନାହିଁ କିଛି ଖାଇନି କେଉଁଠି ଗୋଟେ ମିଳିଲେ ଖାଇଦେବୁ ଆଉ ପାଣି ହେଇଛି ବହୁତ ନାହିଁ ପାଣି ଅଛି ପ୍ରବଳ ପାଣି ଫାଇନାଲି ଦୋକାନଟେ ମିଳିଗଲା ତ ଏଠି ବରା ଖାଇନବୁ ଖାଇକି ବରା ଆଣିଛୁ ଖାଇବୁ ଖାଇକି କଥା ହେଉଛନ୍ତି ସହିତ ତ ଗାଇଜ୍ ଏବେ ଟାଇମ୍ ହେଲାଣି 10:30 ତ ମୁଁ 10:00ରେ ପହଞ୍ଚିଗଲି ତ ଇଏ ଅଲରେଡ଼ି ହୋଲି ଲଗେଇ ସାରିଛନ୍ତି ହୋଲି ଲଗେଇ ସାରିଲାଣି ଆଉ ଝିଅ ଆଜି ଆମ ପାଖକୁ ଆସୁନଥିଲା ତ କେତେ କଷ୍ଟରେ ଆସିଲା କାନ୍ଦୁଛି ଦେଖିଲେ ଖାଲି କହୁଛି ମୋତେ ଧର ଧର ତ ତାକୁ ଟିକେ ଯାଉଛି ଧରିବି ତାପରେ ଆପଣମାନଙ୍କ ସହିତ କଥା ହେଉଛି ବା ବାଏ ହେଲେ ଇଏ ଯାଉଛନ୍ତି ହୋଲି ଖେଳିବା ପାଇଁ ତ ମୋତେ ଟିକେ ଲଗା ହେଇଛି ମୁଁ ବେଶୀ ହୋଲି ଖେଳିବିନି ତ ଇଏ ଯିବେ ଖେଳିବା ପାଇଁ ମୁଁ ଆଜି ରେଷ୍ଟ ନେବି ଝିଅକୁ ବି ଥଣ୍ଡା ସେ ଗାଧେଇବନି ତ ବୁଝାଇଛି ଗାଧେଇ ଆସିବ କେତେ ଆସୁଥିବ ବୋଧେ ତ କ'ଣ ରୋଷେଇ କରିବି ତମେ ଯାଉଛ ଫୋନ୍ କଲେ ଆସିବ ସାଙ୍ଗେ ସାଙ୍ଗେ ହେଲା ହଉ ରହୁଛି ବା ବାଏ ଏବେ ଟାଇମ୍ ହେଲାଣି 5:00 ମୁଁ ଟିକେ ରେଷ୍ଟ ନେଇକି ଏବେ ଉଠିଲି ତ କ'ଣ କାମ କରିବି ପଖାଳ ଗୁଡ଼ାକ ଅଛି ଆଉ ଆଜି ରୋଷେଇ ନାହିଁ କ'ଣ ଭାଜିଲେ ଖାଇବୁ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ସେଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଦେଖିବାକୁ ଭୁଲିବେନି ଥ୍ୟାଙ୍କ ୟୁ ଫର୍ ୱାଚିଂ ବାଏ ବାଏ